गुड मॉर्निंग सांग मैंने जय श्री राम जय जगन्नाथ समस्त को आशा कर आप समस्त भलरे थे। तो वीडियो केमती लगला निश्चिंत कमेंट जनइबे। तो चलन सांग मैंने बहुत जोर भोक है तो कौन खाई आसवे देखा। तो सकाल शुणा बाजी 8टा। तो उठिनी टे लेट रे उठिनी कारण रात लेट शोनी वीडियो एडिटिंग करी। तो से लेट रे उठिनी भोक भी बाहर जोर है। चलन देखा कौन खाया पे रंधा है। माँ हेलो कोड़ी कौन अच्छी खाया भोक है तो आउ कि ना इपी इपी आनी करदे करदेबू कौन है। हाँ तो सांग तो चलते जी इपी नहीं कि आसवा माँ इपी रांधे खाଇବା कौन देख गोटे नुआ रेसीपी सेमती नुह कि साधा इपी इपी पानी ढालदेलु मसला ढालदेलु सी इपी हो गला सेमती नुह सांग मैंने देख गोटे नुआ रेसीपी। तो सांग मैंने चलते जी इपी आने जिते शीघ्र आने हेते शीघ्र खाइबा। देखो सांग मैंने सकाल भ्यूटा कौन देखा एपट साइड रू बहुत जोर खरा पड़े ना आखिरे तो ये चलन जी गाँव को इपी आने। तो सांग मैंने सकाल भ्यूटा आपमती लगे निश्चित कमेंट जनइबे। इपीर रेसीपी आपण मैंने मुझे बतेबी केमती रंधा हुए तो निजे दिने न दिने ट्राए कर खायापी मैंने सत कथा कहूँ बहुत मस्त लगे इपीर रेसीपीटा। और इपी अच्छे ना तो सांग मैंने आम इपी नहीं कि आस सारे तो चलते जी घर को रांधिकी खाइबा को यही देखते हाथ अच्छी मैंने माछ वाला पचारे आपण मैंने माछ खाऊँ कमेंट निश्चित जानवे माछर भी गोटे रेसीपी पकेगा यूट्यूब रे। तो सांग मैंने आसी घरे पहुंच सारे तो चलते जीवा माँ को कह रोषे करदे खाइबा जल्दी। माँ चल बने दे खाया चल बने दे गाधे हो तो कौन अच्छे।
ସାଙ୍ଗମାନେ ଆମକୁ ଏଇ ରେସିପିଟା ରାନ୍ଧିବା ପାଇଁ ଦରକାର ହଳଦୀ, ପିଆଜ, ଟମାଟୋ ଆଉ ଜିରା ବି ଦରକାର, ଆଉ ଟିକେ ସୋରିଷ ତେଲ ଦରକାର। ତ ଫାଷ୍ଟ ପ୍ରଥମେ ଏଥିରେ ସୋରିଷ ତେଲ ଗରମ କରିବାର ଅଛି, ତାପରେ ଏଥିରେ ଫୁଟଣ ପକାଇବାର ଅଛି। ଫୁଟଣ ପକାଇ ସାରିଲା ପରେ ଏଠି ଆମର ପିଆଜ କଟା ଚାଲିଛି, ପିଆଜ ବି ପଡ଼ିବ, ଟମାଟୋ ବି ପଡ଼ିବ। ତାପରେ ତାର ଗୋଟେ ପେଷ୍ଟ ତିଆରି ହେବ। କଣ ଉପରକୁ ଯା ସାଙ୍ଗମାନେ ଏଥିରେ ଏମିତି ପିଆଜ ପକାଇଦେବେ। ପକେଇକି ପିଆଜକୁ ଭଲସେ ଜାରିବାର ଅଛି, ତା ଦେହରେ ସିଝେଇବାକୁ ଅଛି। ଫାଳେ ପିଆଜ ପକେଇଲେ ନା ନା ସେତିକି ଅଧିକ ହେଇଛି। ବିଲାତି ଫାଳେ ପକେଇଦେବେ, ବେଶୀ ପକେଇବେନି, ଅଧିକ ହେଇଯିବ ଖାଇବେ। ପିଆଜଟା ପୋଡ଼ିଯିବନି ଏତେ ସମୟ ପକେଇଲେ? ପିଆଜଟା ପୋଡ଼ିଯିବନି ଏତେ ସମୟ ପକେଇଲେ? ପୋଡ଼ିଯିବନି? ମାନେ ଟମାଟୋକୁ ଏଥିରେ ଏମିତି ପକାଇବାର ଅଛି। ପକେଇକି ତାକୁ ଭଲସେ ଯେମିତି ଆମର କ'ଣ ପେଷ୍ଟ ଟାଇପ୍ର ବନେଇବାର ଅଛି। ପେଷ୍ଟ ବନେଇ ହାଲକା ଲୁଣ ଦେଇଦେବା ଜଲ୍ଦି ସିଝିବା ପାଇଁ। ତାପରେ ହଳଦୀ ଚାମଚେ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯଦି ଆପଣଙ୍କୁ ରାଗ ଭଲ ଲାଗେ ତ ଲଙ୍କାଗୁଣ୍ଡ ପକାଇ ପାରିବେ, ନା କଞ୍ଚା ଲଙ୍କା ବି କାଟିକି ପକାଇ ପାରିବେ। ତ ମୋତେ ବେଶୀ ରାଗ ଖାଇବାର ନାହିଁ, ତ ମୁଁ ଲଙ୍କା ପକାଉନି ଏଥିରେ। ମସଲା ପକାଇଥାନ୍ତି ମସଲା ପକାଇଥାନ୍ତି ଗୋଟେ ଆଉ ଜିରା ତିନିଟା ନେଇ ଆସିବା। ସାଙ୍ଗମାନେ ଜଲ୍ଦି ସିଝିବା ପାଇଁ ହାଲକା ପାଣି ବି ଯାଇଛି ଏଥିରେ, କାରଣ ପାଣିଟା ବଏଲ୍ ହେଲେ ତ ଏଟା ଗରମରେ ଆପେ ଆପେ ସିଝିଯିବ। ତ ଆମର ଇପି ଆମେ ଚିରି ଦେଇଛୁ, ମା ଖାଲି ଖୋଲିକି ମସଲା ପକାଇବେ। ଆପଣମାନେ ଯଦି ଟମାଟୋ ସସ୍ ବି ଭଲ ଲାଗେ ତ ଏଥିରେ ଟମାଟୋ ସସ୍ ବି ପକାଇ ପାରିବେ, ଆଉ ସୋୟା ସସ୍ ବି। କଟୁନି ନା ସୋୟା ସସ୍ ମାଟେ ଆଣି ପକାଇଦେବୁ କି? ଟିକେ ସୋୟା ସସ୍ ବି ପକାଇଦେବା। ସୋୟା ସସ୍ ବୋଧେ ସରିଯାଇଥିଲା ନା କ'ଣ? ନାଇଁ ସାଙ୍ଗମାନେ ଅଛି ସୋୟା ସସ୍ ଅଛି, ମୋ ପାଖେ ସରିଗଲା। ନାଇଁ ଏଟା ପେଷ୍ଟ ନୁହଁ, ପାଣି ଏଟା ଦେଖିକି ପକେଇବେ। ହାଲକା 2-3 ବୁନ୍ଦା ପକେଇବେ, ବେଶୀ ନୁହଁ। ସେ ଠିପିରେ ଉଜାଡ଼ିଲା ବେଳକୁ ଟିକେ ମା ଢାଳି ହେଇଯିବ। ବାସ୍। ଏତିକି ପ୍ରପର୍ ଟିକେ ପକେଇଛୁ, କାହିଁକିନା ବେଶୀ ପକେଇଦେଲେ ଏଟା ଟେଷ୍ଟ ବିଗିଡ଼ିଯିବ ଆଉ ବହୁତ ଡାର୍କ ବି ହେଇଯିବ। ସାଙ୍ଗମାନେ ଏଇଭଳିଆ ପେଷ୍ଟ ଟାଇପ୍ର ଆପଣମାନଙ୍କୁ ବନେଇବାର ଅଛି। ଏଥିରେ ପାଣି ଦେବାର ଅଛି। ପାଣି କାହିଁ ଆଣିଛୁ ନା ପାଣି? ସାଙ୍ଗମାନେ ଆପଣଙ୍କୁ ଇପି ଯେତିକି ଆଣିଥିବେ ତା ହିସାବରେ ଆପଣ ପାଣି ପୁରେଇବେ, ଯେମିତି ବେଶୀ ପାଣିଆ ନ ହଉ।
ଆମ ଇପି ତିଆରି ହେଇକି ରେଡ଼ି ହେଇସାରିଲାଣି। ତ ଏବେ ନବା କହୁଥିଲି ଖାଇବା ପାଇଁ। ବହୁତ ଗରମ ଗରମ ଅଛି, ଟିକେ ଥଣ୍ଡା ବହୁତ ଗରମ ଅଛି। ତୁ ଖାଇବୁନି କି? ଚାଲ ସାଙ୍ଗମାନେ ଆକୁ ନେଇକି ଯିବା ଟିକେ ଥଣ୍ଡା କରିବାକୁ। ଥଣ୍ଡା ହେଇସାରିଲା ପରେ ଆକୁ ଖାଇବା। ସାଙ୍ଗମାନେ ଏବେ ଥଣ୍ଡା ହେଇସାରିଲା, ଯିବା ଖାଇବା କେମିତି ଟେଷ୍ଟ ହେଇଛି ଦେଖିବା। ଖାଇବୁ କି ଇପି ଖାଇବୁ? ଇପି ଖାଇବୁ? ନେ ତୁ ଟିକେ ଖାଇଦେ। ଗରମ ଅଛି ଦେଖିକି ଖା। ସବୁ ପଡିଛି, ପିଆଜ ମିଆଜ ସବୁ ପଡିଛି। ସାଙ୍ଗମାନେ ବହୁତ ମସ୍ତ ହେଇଛି। ଆପଣମାନେ ଥରେ କରିକି ଖାଇବା, ଆଉ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ବହୁତ ମସ୍ତ ଲାଗୁଛି, ଦେଖନ୍ତୁ ପୁରା ଦେଖାଉଛି ବଢ଼ିଆ ବି। ଆପଣମାନେ ଯଦି ଚାହିଁବେ ଅଧିକ ସୋୟା ସସ୍ ବି ପକାଇ ପାରିବେ, ଟମାଟୋ ସସ୍ ବି ପକାଇ ପାରିବେ। ଟମାଟୋ ସସ୍ ତ ମୋ ଦ୍ୱାରା ଖତମ ହେଇଯାଏ, ତ ସେଥିପାଇଁ ପକାଇନି, ସୋୟା ସସ୍ ଥିଲା ପକାଇ ଦେଇଛି। ଆଉ ଯଦି ଆପଣଙ୍କୁ ରାଗ ବେଶୀ ଭଲ ଲାଗେ ତ ଲଙ୍କାଗୁଣ୍ଡ କିମ୍ବା ଚିଲି ପେଷ୍ଟ ବି ପକାଇ ପାରିବେ।